ଆଜି ତେଜସ୍ କ'ଣ କହିଲେ ତ୍ରିନାଲି ଘର ଛାଡ଼ି ଚାଲି ଯାଉଛନ୍ତି। ଆଜି ତ୍ରିନାଲି କାନ୍ଦି କାନ୍ଦି କହୁଛନ୍ତି, ତେଜସ୍ ତୁମେ ପ୍ରମିଜ୍କୁ ତୋଳୁଛ। ତୁମେ କାହିଁକି ମୋରି ଉପରେ କେବେ ବି ରାଗିବନି କହିଥିଲ। ତୁମେ ଯେଉଁ ଅଗ୍ନିକୁ ସାକ୍ଷୀ ରଖି କଥା ଦେଇଥିଲ ସେହି କଥା ତୁମେ କ'ଣ ରଖିଛ? ତୁମେ ନିଜକୁ ଟିକେ ପଚାର। ଆରେ ତୁମେ ମୋତେ କଥା ଦେଇଥିଲ ଯେ ତୁମେ ମୋତେ କେବେ ବି ମିଛ କହିବନି, କିନ୍ତୁ ତୁମେ କ'ଣ କଲ? ତୁମେ ମୋତେ ବାରମ୍ବାର ମିଛ କହି ଚାଲିଛ। ଆଗରୁ ତୁମେ ବାହା ହେବା ନ ହେବା ପୂର୍ବରୁ ଗୋଟେ ମିଛ କଥା କହିଥିଲ, ତାହାପରେ ତୁମେ ମିଛ କରି କ୍ଷମା ମାଗିଥିଲ। ଏବେ ବି ତୁମେ ମାତୃତ୍ୱକୁ ନେଇକରି ବି ମିଛ କହୁଛ। କାହିଁକି ତ୍ରିନାଲି? ତୁମେ ଏମିତି କାହିଁକି କଲ? ତୁମେ ଯଦି ମା ହେବାର ନଥିଲା ମୋତେ ସିଧା ସିଧା କହିଦେଇଥାନ୍ତା, ମୁଁ ତୁମକୁ କେବେ ବି ଫୋର୍ସ କରିନଥାନ୍ତି। କାହିଁକି ମିଛ କହିଲ ତ୍ରିନାଲି? କାର୍ତ୍ତିକ ତେଜସ୍କୁ କାନ୍ଦୁଥିଲା ବେଳେ ବୁଝେଇବାକୁ ଚେଷ୍ଟା କରୁଥିଲା ବେଳେ କହିଦେବ ଭାବି ମା। ତାହାପରେ କାର୍ତ୍ତିକ କହିବେ, ତୁମର ମା ଡାକ ଶୁଣିବାର ଯୋଗ୍ୟତା ନାହିଁ। ଯାହା ସବୁ କରିଛ ନା, ତୁମରି ଉପରେ ଖାଲି ଦେଖିଲେ ଆମକୁ ରାଗ ମାଡ଼ୁଛି ଆସୁଛି। କୃଷିକା କହିବେ, ଦିଦି ତୁମରି ଏ ବିଶ୍ୱାସକୁ ଆଜି ଭାଙ୍ଗିଦେଲ। ତୁମେ ମା ବୋଲି ମୁଁ ତୁମକୁ ଭାବୁଥିଲି।